তোমরা তোমরা ঠান্ডা পেটতেলি ওই দাঁড়িয়ে যাও দিবে দিবে ওটা আদর ফটা গালি মার আউ জো ঠিক আছে କେତେ ଅଭିମାନ ଅଛି ଏଇ ଟାଇମରେ ପୁରା ଖାଇ ଦେଇଛନ୍ତି ହାଲକା ହାଲକା କରୁଛି ଏ ବ୍ରସ୍ ନୁହଁ ଏ ତୁଳିଟା ପୁରା କରା କିଲୋ ଗୌର ବର୍ଥଡେରେ ତ ଏବେ ହଉଛୁ ହାତଟା ବଢିଆ ହେଲା କେତେ ସୁନ୍ଦର ବିନା ମେକଅପରେ ସୁନ୍ଦର ଦେଖାଉଛି କାହିଁକି ଗୋଳି ହଉଥାଏ ବର୍ଥଡେ କନେ ଦେଖିଆ କନେ ଖାଉଛି बढ़िया लाइट पड़ो 8 पड़ी जीव